खाଇବା ଡେରି କରି ଯାହା ବାପା ଚାକିରି ବାକିରି କରିଛନ୍ତି ସେ ହୁଏତ ଜୋତା ପିନ୍ଧୁଥିବେ ନହେଲେ ଆମେ ପିନ୍ଧୁନଥିଲୁ। ଯେତେବେଳେ ସ୍କୁଲରେ ଯାଇକି ପହଞ୍ଚୁଥିଲୁ ସେତେବେଳେ ଆଣ୍ଠୁ ଉପର ପର୍ଯ୍ୟନ୍ତ ପୁରା ନାଲି ଧୂଳି, ଚାଲି ଚାଲିକା ଯାଉଥିଲୁ 6 କିଲୋମିଟର ଦୂର, ନାଲି ଧୂଳି। ପହୁଣିରୁ ଆମେ ଗୁଡ଼ ଆଉ ଚାଟି ପାରିବା? ହେଇପାରିବ ନାହିଁ। ତମର ବୟସ ବର୍ତ୍ତମାନ କିନ୍ତୁ ବୟସ ତମର 15 ବର୍ଷ, ଏ ସମୟରେ ତମେ କିଛି ଜାଣିପାରୁନ, କିଛି ଚିନ୍ତା ଶକ୍ତି ତମର ନାହିଁ। କିନ୍ତୁ ତମେ ନିଶ୍ଚିତ ଭାବରେ ଚପଲ ନଥିଲା, ଖାଲି ପାଦରେ ଆମେ ସ୍କୁଲକୁ ଯାଉଥିଲୁ। ଖଣ୍ଡେ ପ୍ୟାଣ୍ଟ ସାର୍ଟ ସେଇଟାକୁ ଶନିବାର ଦିନ ଧୋଇକି ଶୁଖେଇଦେଲେ ରବିବାର ଦିନଟା ଶୁଖିବ ରାତିରେ, ତାପରେ ସୋମବାର ଦିନ ସେଇଟା ପିନ୍ଧି ଦେଇକି ଯାଉଥିଲୁ ପୁଣି ଥରେ। ବୁଝିଲା କି ନାହିଁ? ମେଟ୍ରିକ ପରୀକ୍ଷା ଦେଲା ବେଳକୁ ଜୋତାଟା କିଣା ହେଲା। ତମେ ଗୋଟେ କଥା ହଉଛି, ଗୁରୁଜୀମାନେ ଯେତେବେଳେ ରୋଷେଇ କରନ୍ତି ଦିନ ବେଳା ଖାଇବା ପାଇଁ, ଆମେ କ'ଣ କରୁ ନା ରୋଷେଇଟା ସରିଲା ପରେ ସେମାନେ ତାଙ୍କର ଖାଆନ୍ତି, ତାପରେ ଆମେ କ'ଣ କରୁ ଯାହା ବଳିଥିବ, ଗୁରୁଜୀଙ୍କର ଅଇଁଠା ଖାଇଲେ ଭଲ ପାଠ ହବ ବୋଲି ଆମେ କମ୍ପିଟିସନରେ ସେଇଠୁ ଭାତ खाइब मोर फोटो उठला लगेगा ना?